ଜିଲ୍ଲାର ପ୍ରଥମ କରୋନା ପଜିଟିଭ ସଂକ୍ରମିତଙ୍କ ଚିହ୍ନଟ ପରେ ଦୀର୍ଘ 21 ଦିନ ଧରି କଣ୍ଟେନମେଣ୍ଟ ଜୋନରେ ଥିବା ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳ ଏବେ କଟକଣାମୁକ୍ତ ହୋଇଯାଇଛି। ଗତ ଏପ୍ରିଲ 16 ତାରିଖରେ ନେଳିଆବାଗର ଜନୈକ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ କଟକଣା ଲାଗୁ କରାଯାଇଥିଲା। ନେଳିଆବାଗ ଅଞ୍ଚଳର 9 ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ 24 ଘଣ୍ଟିଆ କଡ଼ା ପହରା ଦେଇଥିଲେ। ଏମିତିକି ବାହାରୁ କୌଣସି ବ୍ୟକ୍ତି ଭିତରକୁ ପ୍ରବେଶ କରିପାରୁନଥିଲେ କିମ୍ବା ଏହି ଅଞ୍ଚଳରୁ କାହାରିକୁ ବାହାରକୁ ଆସିବା ପାଇଁ ମଧ୍ୟ ଅନୁମତି ଦିଆଯାଉନଥିଲା। କଣ୍ଟେନମେଣ୍ଟ ଜୋନ୍ରେ ଗୃହବନ୍ଦୀ ଭାବେ ରହୁଥିବା 300ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଜିଲ୍ଲା ପ୍ରଶାସନ ଓ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯାଇଥିଲା। ଏମିତିକି ଲୋକଙ୍କ ନିକଟରେ ବ୍ୟାଙ୍କ ସେବା ଉପଲବ୍ଧ ପାଇଁ ମୋବାଇଲ୍ ଏଟିଏମ୍ ସୁବିଧା ବି ଯୋଗାଇ ଦିଆଯାଇଥିଲା। ପ୍ରଥମେ 1 ସପ୍ତାହ ପାଇଁ କଣ୍ଟେନମେଣ୍ଟ କଟକଣା ବଳବତ୍ତର ଥିଲା। ମାତ୍ର ସେହି ଅଞ୍ଚଳରେ କରୋନା ପଜିଟିଭ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବା ଫଳରେ ପ୍ରଶାସନ ଏହି କଟକଣାକୁ ଆଉ 1 ସପ୍ତାହ ପାଇଁ ବଢ଼ାଇ ଦେଇଥିଲେ। ତେବେ ଗତ 2 ସପ୍ତାହ ମଧ୍ୟରେ କୌଣସି ନୂଆ କରୋନା ପଜିଟିଭ ଚିହ୍ନଟ ନହେବା ଯୋଗୁଁ ଶନିବାର ରାତିରୁ ପ୍ରଶାସନ ପକ୍ଷରୁ ଏହି କଟକଣା ପ୍ରତ୍ୟାହାର କରାଯାଇଥିଲା। ତେବେ ପ୍ରଶାସନର ଏହି 21 ଦିନିଆ କଣ୍ଟେନମେଣ୍ଟ କଟକଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମାନେ ବାଲେଶ୍ୱର ନେଳିଆବାଗ ହେଉଛି ଗୋଟେ କେନ୍ଦ୍ରସ୍ଥଳ ସହରର। ଏହି କେନ୍ଦ୍ରସ୍ଥଳରେ ଗତ 18 ତାରିଖରୁ ଏଠାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏ ଯେହେତୁ ଯେହେତୁ 13 ଜଣ ହେଉଛି ବାହାରିଥିଲେ କରୋନା ପଜିଟିଭ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା 3ଟି ପର୍ଯ୍ୟାୟରେ ଘୋଷଣା କରିଥିଲା, ଯାହାଦ୍ୱାରା କି ଲୋକମାନେ ଘରୁ ବାହାରି ପାରିଲେନି କି ଆଉ ବାହାର ଲୋକ କି ଭିତରେ ପଶନ୍ତି। ଏହାଦ୍ୱାରା ଗୋଟେ ଲାଭ ହେଲା ପ୍ରଶାସନର ଯେ କି ଆଉ ସହରର ଅନ୍ୟ କେଉଁଠି ଜାଗାରେ ବ୍ୟାପିଲାନି, ଏଇ କେବଳ ଏଇଠି ସୀମିତ ରହିଗଲା। ଏଇ ଯେଉଁ ବାହାରିଲା 13 ଜଣ ପଜିଟିଭ ବାହାରିଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ଭଲ ହେଇଗଲେଣି, ଏ ଗୋଟେ ଖୁସିର ଖବର ଏକାଥରେ। ତାପରେ ଏଠି ଯେଉଁ ପଜିଟିଭ ନିଆଗଲା, ସବୁ ଲୋକମାନଙ୍କର ସ୍ୱାବ୍ ଟେଷ୍ଟ କରି ନିଆଗଲା, ସେମାନଙ୍କ ପାଖରେ କାହାରି ଆଉ ବାହାରିଲାନି, ସବୁ ନେଗେଟିଭ ବାହାରିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 21 ଦିନ ପାଇଁ ସବୁ ଯେତେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଲା, ସାନିଟାଇଜେସନ କରାଗଲା, ସମସ୍ତ ଯେଉଁ ଲୋକମାନଙ୍କ ସୁବିଧା ଯେ ଏପରିକି ATM ବ୍ୟବସ୍ଥା କରାଗଲା, ଆଜି ସେଇ ଯେଉଁ ତାର ଆଜି ଅବସାନ ଘଟିଛି। ଲୋକମାନେ ଯେଉଁ ଘର ଭିତରେ ରହିଯାଇଥିଲେ 21 ଦିନ, ସେମାନେ କାମିକା ଲୋକମାନେ ଯେଉଁମାନେ ସହର ଯାଇ ବିଭିନ୍ନ କାମ କାର୍ଯ୍ୟ କରି ଏଠିକି କରୁଥିଲେ, ଲୋକମାନେ ଯେଉଁମାନେ କରୁଥିଲେ ସେମାନେ ଆଜି ଖୁସିରେ ବାହାରିଛନ୍ତି। ଆପଣ ଦେଖିପାରୁଛନ୍ତି ଲୋକମାନେ ଖୁସିରେ କିଭଳି ବାହାରୁଛନ୍ତି, ଏହାଦ୍ୱାରା ଲୋକମାନେ ଗୋଟେ ଆନନ୍ଦ ପ୍ରକାଶ ପାଇଛି। କିନ୍ତୁ ଏହାଦ୍ୱାରା ଲାଭ ହେଲା ଜିଲ୍ଲା ପ୍ରଶାସନ, କ'ଣ କି ସେ ଆଉ ସହରର ଅନ୍ୟ କେଉଁଠି ଜାଗାକୁ କିଏ ବ୍ୟାପିଲାନି, ଏଇ ଗୋଟେ ଜାଗାରେ ସୀମିତ ରହିଗଲା। ଆଉ ଯାହା ଏବେ ଭଲ ଅଛି, ଲୋକମାନେ ବାହାରୁଛନ୍ତି, ସେମାନେ କାମ କାର୍ଯ୍ୟ ବାହାରି ଯାଇଛନ୍ତି। 21 ଦିନ ଧରି ଲୋକଙ୍କୁ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲେ ବି ଏହି ଅଞ୍ଚଳର କରୋନା ଭୂତାଣୁ ଆଉ ସ୍ପ୍ରେଡ୍ ହୋଇନପାରିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ହୋଇଛି ବୋଲି କେତେକ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏହିଭଳି ଜିଲ୍ଲାର ଅନ୍ୟ ଅଞ୍ଚଳରେ କରୋନା ପଜିଟିଭ ଚିହ୍ନଟ ପରେ ସେଠାକାର ଲୋକେ ପ୍ରଶାସନର କଣ୍ଟେନମେଣ୍ଟ କଟକଣାକୁ ସହଯୋଗ ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ଏହାଦ୍ୱାରା ଆମେ କରୋନା ଯୁଦ୍ଧରେ ଜିତିପାରିବା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏମିତି 23 ଦିନ ଆମେ କଟେଇଲୁ, ସେଟା ତାନେ ଭଗବାନ ଉପରବାଲା ଜାଣିଛନ୍ତି। ଆମେ ବହୁତ ଅସୁବିଧାରେ ରହିଥିଲୁ, ନା ଆମେ ବିଜନେସ୍ କରିପାରୁଛେ, ନା ଆମ ପାଖକୁ କେହି ଆସିପାରୁଛନ୍ତି, ଆମେ ଜିନିଷ ମଗେଇ ପାରୁଛେ। ଅବଶ୍ୟ ଆସୁଛନ୍ତି ଲୋକମାନେ ଭିତରକୁ ସବୁ ଜିନିଷ ଦେବା ପାଇଁ, କିନ୍ତୁ ତା ଭିତରେ ଆମ ପସନ୍ଦ ମୁତାବକ ଜିନିଷ ପାଉନୁ, ଆମେ ବାହାରି ପାରୁନୁ। ତାପରେ ଆମ କ୍ଷୀର ପାଇଁ ଆମେ ଟିକେ ବେଶୀ ପ୍ରୋବ୍ଲେମ୍ ଫେସ୍ କଲୁ, କ୍ଷୀର ମେନ୍ ରୋଡ଼ରେ ଓହ୍ଲେଇଲା, ଆଉ ଆମେ ଛୁଆ ପିଲା ନେଇକି ରହିଛୁ, ଛୁଆମାନେ ବି ବାହାରି ପାରୁନାହାନ୍ତି, ଛୁଆ ବହୁତ ହଇରାଣ କରୁଛି ଘର ଭିତରେ, ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି, ଜିନିଷପତ୍ର ପାଇପାରୁନାହାନ୍ତି, ଆଉ ଏଇ ଅସୁବିଧା ଭିତରେ ବହୁତ ରହିଛି। 21 ଦିନ କେମିତି କଟିଲା, ଆମେ ଖାଲି ଭଗବାନଙ୍କୁ ଡାକୁଥିଲେ କେମିତି ଆମେ ଏ କଣ୍ଟେନମେଣ୍ଟ ଏରିଆରୁ ଆମେ ଟିକେ ମୁକ୍ତ ହେବା, କରିବା କଥା କଣ୍ଟେନମେଣ୍ଟ ଜୋନ୍ କରିବା କଥା, କିନ୍ତୁ ଆମେ ସଚେତନ ହେବା ଉଚିତ। ଆମେ ଗ୍ଲୋଭ୍ସ ପିନ୍ଧିବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସଚେତନ ହେବା, ସଚେତନ ହେଲେ ହିଁ କରୋନା ଆମ ପାଖରୁ ଦୂରେଇକି ଯିବ।